ନମସ୍କାର। ଆଜି ଆମେ ପୁରୀ ରଥଯାତ୍ରା ବିଷୟରେ ଗୋଟେ ଗଭୀର ଆଲୋଚନା କରିବା। ଆମ ପାଖରେ ରଥଯାତ୍ରା ପୁରୀ ମହାପର୍ବ ଶୀର୍ଷକରୁ କିଛି ତଥ୍ୟ ଅଛି, ଆଉ ଆମେ ଚେଷ୍ଟା କରିବା ଏହି ମହାପର୍ବର ପ୍ରଥମ ଦିନର ମୁଖ୍ୟ କଥା ସବୁ ବୁଝିବା ପାଇଁ। ହଁ, ନିଶ୍ଚୟ। ଆଜି ତ ପୁରୀରେ ପୁରା ଆରମ୍ଭ ହେଇଯାଇଛି ଯାତ୍ରା। ହଁ, ଆଜି ପୁରୀରେ ସକାଳୁ ପୁରା ଜୋରସୋରରେ ଲାଗିଛେ। ସକାଳୁ ଆରମ୍ଭ ହେଲା ପହଣ୍ଡି ବିଜେ। ଦେବତାମାନଙ୍କୁ ଶ୍ରୀମନ୍ଦିରରୁ ଆଣିଲେ ନିଜ ନିଜ ରଥ ପାଖକୁ। ଆଉ ସେ ବାତାବରଣ, ଚାରିଆଡ଼େ ଖାଲି ଜୟ ଜଗନ୍ନାଥ ଶବ୍ଦ, ଢୋଲ, ଘଣ୍ଟା, ଶଙ୍ଖ ପୁରା କମ୍ପୁଥିଲା। ଏ ପହଣ୍ଡି ବିଜେଟା, ହଁ, ଏଇଟା ପ୍ରକୃତରେ ଗୋଟେ ଅଲଗା ଅନୁଭୂତି। ଦେଖିବାକୁ ବି ବହୁତ ଭଲ ଲାଗେ, ଯେମିତି ଦେବତାମାନେ ନିଜେ ଓହ୍ଲେଇ ଆସୁଛନ୍ତି ଭକ୍ତଙ୍କ ଭିତରକୁ। ଏଇଟା ଗୋଟେ ପ୍ରତୀକ। ଠିକ୍। ଆଉ ତାପରେ ଦିନ ପ୍ରାୟ 2:30 ବେଳକୁ ହେଲା ଆଉ ଗୋଟେ ମୁଖ୍ୟ ରୀତି, ଛେରା ପହରା। ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଏହାକୁ କଲେ। ଆଉ ସବୁଠୁ ମଜା କଥା ହେଲା, ସେ ଗୋଟେ ସୁନା ଖଡ଼ିକାରେ ରଥ ଉପରଟା ମଣ୍ଡପଟାକୁ ସଫା କଲେ। ଏଇଟା ଦେଖାଏ କି ସେ ବି ପ୍ରଭୁଙ୍କ ସେବକ। ହଁ, ଏଇଟା ଖାଲି ଗୋଟେ ସାଧାରଣ ସେବା ନୁହେଁ, ଏହାର ଗଭୀରତା ବହୁତ ବେଶୀ। ଏ ଛେରା ପହରା ଦେଖାଏ ଯେ ରାଜା ହେଲେ ବି ସେ ଭଗବାନଙ୍କ ଆଗରେ ଜଣେ ସେବକ ମାତ୍ର, ପ୍ରଥମ ସେବକ। ରାଜକୀୟ ଶକ୍ତି ଆଉ ଆଧ୍ୟାତ୍ମିକ ଭକ୍ତିର ଏକ ସୁନ୍ଦର ମିଳନ। ଆଉ ଏଇଠି ଜଣାପଡ଼େ ଯେ ଆଧ୍ୟାତ୍ମିକତା ସବୁଠୁ ଉପରେ। ସତରେ, ଏହା ପରେ ଯାଇ ଆସିଲା ଅସଲି ଆକର୍ଷଣ, ରଥଟଣା। ଅପରାହ୍ନ ପ୍ରାୟ 4ଟା ବେଳୁ ଆରମ୍ଭ ହେଲା। ଲକ୍ଷ ଲକ୍ଷ ଲୋକ, ଭାବି ବି ହୁଏନି, ସମସ୍ତେ ମିଶି 3ଟା ଯାକ ବିରାଟ ରଥ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନକୁ ଟାଣିବା ଆରମ୍ଭ କଲେ। ଏ ରଥ ଯିବ ଗୁଣ୍ଡିଚା ମନ୍ଦିର ଯାଏ, ପ୍ରାୟ 3 କିଲୋମିଟର ଦୂର, ଯାହାକୁ ମାଉସୀ ମା ମନ୍ଦିର ବି କହନ୍ତି। ଆଉ ଏଇ ଯୋଉ ଜନସମାଗମ କଥା ଆପଣ କହୁଛନ୍ତି, ଏଇଟା ଅବିଶ୍ୱାସନୀୟ। ପ୍ରବଳ ଗୁଳୁଗୁଳି, ଭୀଷଣ ଗରମ। ତା ସତ୍ତ୍ୱେ ବି କୁହାଯାଉଛି 10 ଲକ୍ଷରୁ ବୋଧେ ଅଧିକ ଭକ୍ତ ଆସିଛନ୍ତି। ଗତ କିଛି ବର୍ଷ ତୁଳନାରେ ଏହା ବେଶ ଅଧିକ। ଲୋକଙ୍କର ଆଗ୍ରହ ଆଉ ବିଶ୍ୱାସ ବଢ଼ିଛି। ଏତେ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବି ବ୍ୟବସ୍ଥା କରାଯାଇଛି। ପିଇବା ପାଣି, ସେ ମିଷ୍ଟ ସ୍ପ୍ରେୟର ଆଉ ମୋବାଇଲ ହେଲ୍ଥ ୟୁନିଟ୍ ସବୁ। ହଁ, ଏତେ ଲୋକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବି ସେମିତି ଜୋରଦାର ଥିବ ନିଶ୍ଚୟ। ହଁ, ଶୁଣିବାକୁ ମିଳୁଛି 10,000ରୁ ଅଧିକ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। ଡ୍ରୋନରେ ନଜର ରଖାଯାଉଛି, ଆଣ୍ଟି ସାବୋଟେଜ୍ ଟିମ୍ ଅଛି, ସିସିଟିଭି ତ ଲାଗିଛି। ଏମିତିକି ଗୋଟେ ଖବର ଆସିଥିଲା ଯେ ମନ୍ଦିର ପାଖରେ ଅନଧିକୃତ ଭାବେ ଉଡୁଥିବା ପ୍ରାୟ 7ଟା ଡ୍ରୋନକୁ ବି ନିଷ୍କ୍ରିୟ କରାଯାଇଛି। ଦେଖନ୍ତୁ, ଏ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ହିଁ ଦର୍ଶାଉଛି କି ଏ ପର୍ବର ମହତ୍ତ୍ୱ ଆଉ ପରିସର କେତେ ବଡ଼। ଏଇଟା ଖାଲି ଗୋଟେ ଧାର୍ମିକ ଉତ୍ସବ ନୁହେଁ, ଏକ ବିରାଟ ବଡ଼ ଲୋକ ସମାଗମର ପରିଚାଳନା ମଧ୍ୟ। ଆଉ ଗୋଟେ କଥା ମନେ ରଖିବା ଦରକାର, ଏ ଯାତ୍ରା ତ ଆଜି ମାତ୍ର ଆରମ୍ଭ ହେଲା, ଏଇଟା ଶେଷ ନୁହେଁ। ହଁ, ଠିକ୍ କଥା। ଆଗକୁ ଆହୁରି ମୁଖ୍ୟ କାର୍ଯ୍ୟକ୍ରମ ସବୁ ଅଛି। ଯେମିତି ଜୁଲାଇ 5 ତାରିଖରେ ହବ ବାହୁଡ଼ା ଯାତ୍ରା, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଫେରିବେ। ତାପରେ ଜୁଲାଇ 6ରେ ସେଇ ଅପୂର୍ବ ସୁନାବେଶ ରଥ ଉପରେ। ଆଉ ଶେଷରେ ଜୁଲାଇ 7ରେ ନୀଳାଦ୍ରି ବିଜେ, ଯେତେବେଳେ ଠାକୁରମାନେ ପୁଣି ମନ୍ଦିର ଭିତରକୁ ରତ୍ନବେଦୀକୁ ଫେରିଯିବେ। ତେବେ ଏ ସବୁକୁ ମିଶେଇ ଦେଖିଲେ ଆଜିର ଏ ପ୍ରଥମ ଦିନଟା ହିଁ କେତେ ସାରା ଜିନିଷରେ ଭରା। ଗୁରୁତ୍ୱପୂର୍ଣ୍ଣ ରୀତିନୀତି, ଲୋକଙ୍କର ପ୍ରବଳ ଭକ୍ତି, ଏତେ ବଡ଼ ଆୟୋଜନ, ଆଉ ଆଗକୁ କ'ଣ ହେବ ତାର ସୂଚନା ବି। ତେବେ ଆଜିର ଆଲୋଚନାକୁ ଯଦି ସଂକ୍ଷେପରେ କହିବା, ଆମେ ଦେଖିଲେ ପହଣ୍ଡିର ଆରମ୍ଭ, ଛେରା ପହରାର ମହତ୍ତ୍ୱ, ରଥଟଣାର ସେ ବିରାଟ ଦୃଶ୍ୟ, ଅସମ୍ଭବ ଜନସମାଗମ, ଆଉ ଏତେ କଷ୍ଟକର ପାଗରେ ବି ଲୋକଙ୍କର ଉତ୍ସାହ, ତା ସଙ୍ଗକୁ କଡ଼ା ସୁରକ୍ଷା ଆଉ ପରିଚାଳନା, ଆଉ ଆଗାମୀ କାର୍ଯ୍ୟକ୍ରମର ଏକ ରୂପରେଖା। ଏସବୁ ତଥ୍ୟ ଆଉ ଆଲୋଚନା ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏ ଯୋଉ ବିରାଟ ଜନସମୁଦ୍ର, ଏତେ କୋଳାହଳ, ଏତେ ବ୍ୟବସ୍ଥା, ଏତେ ଭିଡ଼ ଭିତରେ, ଆଉ ବେଳେବେଳେ ତ କଷ୍ଟକର ପରିସ୍ଥିତି ବି ଥାଏ। ଏହା ଭିତରେ ଜଣେ ସାଧାରଣ ଭକ୍ତ, ଜଣେ ଏକା ଥିବା ମଣିଷ ନିଜର ସେ ବ୍ୟକ୍ତିଗତ